ଆପଣଙ୍କ ନାଁ କ'ଣ? କ'ଣ କହିଲେ? ଶିବ ମହାପାତ୍ର। ଶିବ ମହାପାତ୍ର। ଆଚ୍ଛା, ଏଇଠି ଆପଣ ଏଇ ଯେଉଁ ଗଛ ଏଇଠି କାହିଁକି ଲଗେଇଛନ୍ତି? ଏଠି କ'ଣ ଗଛ ମାନେ ଇଏ ପାଇଁ ଭଲ, ଆଜ୍ଞା ପ୍ରତିକାର ପାଇଁ ଭଲ ଆଉ କ'ଣ ପ୍ରତିକାର? ମେଡିସିନ ଟାଇପର କାମ ଦଉଛି। ମେଡିସିନ ଟାଇପର ସବୁ ଗଛରେ କ'ଣ ମେଡ଼ିସିନର କାମ ଅଛି? ଅଲଗା ଅଲଗା ଅଛି ତାର ପବନଟା। ତାହେଲେ ଏଇଠି ଯେଉଁ ଗଛ ଲଗେଇଛନ୍ତି ଏଇ ଲମ୍ବା ଲମ୍ବା ପତ୍ର ଏଗୁଡ଼ା କ'ଣ ପାଇଁ ଲଗେଇଛନ୍ତି? ଆମର ଯୋଉ ଇଏ ଗୋଡ଼ିଆଣି ଉଠିଗଲେ ପରିସ୍ରା କଲେ ସେଟା ଇଏ କଲେ ରାତିରେ ତାହେଲେ ତ ଏଇଠି ତ ବେଲ ଗଛ ଲଗେଇଛନ୍ତି, ତୁଳସୀ ଗଛ ଲଗେଇଛନ୍ତି, ଏଇଟା ପୁଣି ଅପରାଜିତା, ଏଇଟା କ'ଣ କାମ? ସେ ଇଏ ଟାଇପର ନାଗିଛି ଗଛଟା ସେ ପ୍ରିୟ ଆଉ। ନାଇଁ ଗଛଟା କ'ଣ ପାଇଁ? ଏଇଟା ଆମର କି କାମରେ ଆସୁଛି କି? ମେଡିସିନରେ ଠାକୁରଙ୍କ କାମରେ ସବୁଥିରେ ଅଛି। ତ କେବଳ ମେଡ଼ିସିନ ପାଇଁ ଆପଣ ଗଛ ଲଗେଇଛନ୍ତି? ଏଇଟା କି ଗଛ? ଏଇଟା କି ଗଛ? ଏଇଟା ହେଉଛି ଇଏ ଏଇଟା ନାଇଁ ସେଟା ତ ଦୟା ତୁଳସୀ। ମୁଁ ଆପଣଙ୍କୁ ଦେଖିଲି ଆପଣ ସେଠି ଗୋଟେ ହାତ ମାରିକି କ'ଣ ଗୋଟେ ଗଛ ସଜାଇଲେ, କ'ଣ ପାଇଁ? ଏଇଟା ଇଏ କଲି ମାନେ ତା ଗଛ ଭିତରେ ଗଛଟା ପଶି ଯାଇଥିଲା। ହଁ, ସାଇଡ୍ କଲି। ତାହେଲେ ଗଛ ଆପଣ ଗଛ ମୋଷ୍ଟଲି ଭଲ ପାଆନ୍ତି। ଆପଣ କେତେଟା ଗଛ ଜୀବନରେ ଲଗାଇଛନ୍ତି? ସେମିତି ବହୁତ ଲଗେଇଛି। କେତେ ଗଛ ଉପାଡ଼ିଛନ୍ତି, ଫୋପାଡ଼ି ଦେଇଛନ୍ତି? ଫୋପଡ଼ା କାହିଁକି? ନା, ମୁଁ ଫୋପାଡ଼େ। ମୁଁ ଗଛ ଲାଗିଛି ସବୁ ଗଛ ମୁଁ ପରିଷ୍କାର। ଆପଣଙ୍କ ହିସାବରେ ଗଛଟା ଆମର କେତେ ଜରୁରୀ? ଗଛଟା ସବୁଠୁ ପବନଟା ଇଏଟା ଝିଅ ପାଇଁ ଭଲ ନା। ଗଛ ନଥିଲେ ଆମର କ'ଣ ଅସୁବିଧା ହେବ? ମାନେ ଇଏଟା ଆମେ ନେଇପାରିବୁନି। ଏ ପତର ପେଟ କଣ ହେଲେ ଖାଉଛୁ, ଏ ପତର ହଜମ ନହେଲେ ଖାଉଛୁ। ଆଚ୍ଛା, ହଜମ ନାହିଁ। ଖାଇବା ଜିନିଷ ଲଗେଇଛୁ। ଏଇଟା ମାକାଡ ସେ ମୁତିଲେ ଘା ହେଇଗଲେ ଲଗେଇବୁ। ହଁ ହଁ। ଆମେ ସବୁ ଔଷଧ ଜିନିଷ ରଖିଛୁ, ଆଉ କିଛି ଖରାପ ଜିନିଷ ଆଉ ଫୁଲ ଗଛ କାହିଁ କିଛି ତ ଲଗେଇନାହାନ୍ତି? ଫୁଲ ଗଛ ଉପରେ ଏତେ ନାଇଁ, କେବଳ ଔଷଧୀୟ। ଜାଗା ତ ନାହିଁ ଆଉ। କିନ୍ତୁ ହଁ, ଜାଗା ନାହିଁ। ଜାଗା ନାହିଁ, ଲୋକ ଯାହା ହଉ ସବୁ ଭିଡ଼ି ଖାଇଦେଲା। ହଁ, ଯାହା ହଉ ଆପଣ ଏଇଠି ଗୋଟେ ବାଡ଼ ଲଗେଇ ଗଛ କରିଛନ୍ତି। ହଁ, ଭିଡ଼ିଓ କରିବା ଦରକାର।